ମାନେ ଦେଖନ୍ତୁ ସବୁ କାମ ସାରିଦେଲି, ସାରିକି ମାଣ ବି ବସେଇଦେଲି। ଏବେ ସବୁ ରେଡ଼ି କରୁଛି, ଆହୁରି ଠାକୁରଙ୍କୁ ଭୋଗ ଦେବି। ଦେଖନ୍ତୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି ମା। ସତରେ ମା ଯେତେବେଳେ ମାନେ ଧରାଯାଉଛି ମାର୍ଗଶୀର ମାସରେ ମା ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ସେ ଯେଉଁ ଗୀତ ଏତେ ସୁନ୍ଦର, ବହୁତ ବଢ଼ିଆ, ବହୁତ ଦେଖନ୍ତୁ। କପଡ଼ା ଖୋଲିଥିଲି, ନାଲି କପଡ଼ା। ଠାକୁରଙ୍କର ଘର ଠାକୁରଙ୍କର ମୂର୍ତ୍ତି ପୂଜା କରିଦେଇଛି। କଳସରେ ନାଲି କପଡ଼ା ଦେଇଦେଲି। ମୋତେ ସକାଳୁ ହେଲ୍ପ କରୁଛନ୍ତି ଆମ ବାବୁ, ଏଠି ବସିକି ମୋତେ ହେଲ୍ପ କରୁଛନ୍ତି। ଆମ ଭଣଜା ସେ ସବୁ ସେ ଭିଡ଼ିଓ କରୁଛନ୍ତି, ମାନେ ଶଙ୍ଖ ବଜାଉଛନ୍ତି। ସମସ୍ତେ ମୋତେ ହେଲ୍ପ କରୁଛନ୍ତି କାମରେ, କାରଣ ମାଣବସା ଗୋଟେ ଏମିତି କାମରେ ଏକିଟିଆ ସେ କାମଟା ପାରିବନି, ସମସ୍ତଙ୍କର ସହଯୋଗିତା ରହିବା ଦରକାର। କାହିଁକିନା ଏକା ହେବନି ନା, କିଛି ଏକା କରିବ। ଅଲମୋଷ୍ଟ ମୋର ପୂଜା ସରିଗଲାଣି ପାଖାପାଖି, ହେଲେ ଭୋଗଟା ଟିକେ ଦେବି, ଦେଇକି ତାପରେ ଚଉଁରା ପୂଜା କରିବି। ଆଉ ତଳେ ବି ତଳକୁ ଆସିକି ପୁଣି ପୂଜା କରିବି, ସ୍ୱସ୍ତିକ ଚିହ୍ନ କାଟିବି, ସବୁ କେତେରେ ଅଛି ଆହୁରି। ଆଉ ଘିଅ କର ଦେଖନ୍ତୁ ଚଉରା ଗୋଟେ ସେଇଟାରେ ଯେଉଁ ଥାଳିଆ ତରକାରୀ କରୁଛ। ସମସ୍ତଙ୍କ ମୁଣ୍ଡ ଟିକେ ଚନ୍ଦନ ଲଗାଇଦେଲି ସମସ୍ତେ, କାରଣ ସମସ୍ତେ ଗାଧେଇକି ରାତି 3ଟା ବେଳୁ ସମସ୍ତେ ମୋତେ ହେଲ୍ପ କରୁଥିଲେ, ଆଉ ସମସ୍ତେ ବି ଗାଧେଇ ପଡ଼ିଥିଲେ। ଆଉ ମାଆଙ୍କ ପାଖରେ ପୂଜା କରି, ମାନେ ମୁଁ ପୂଜା କରୁଥିଲି, ସମସ୍ତେ ବସିକି ସେମାନେ ବି ଶ୍ରଦ୍ଧାର ସହିତ ମନ ଠାକୁରଙ୍କ ପାଖରେ ବସିଥିଲେ, ମାଆଙ୍କ ପାଖରେ। ବାଲ୍ୟ ଭୋଗ ତାକୁ ଏବେ ବାଲ୍ୟ ଭୋଗ ବା କୁଣ୍ଡା ଭୋଗ ତାକୁ ଏବେ ଅର୍ପଣ କରିବି ମାଆଙ୍କୁ। ଦେଇଦେବି, ତାପରେ ଆମେ ପଞ୍ଚାମୃତ ଭୋଗ ଦେଇଦେବି। ପଞ୍ଚାମୃତ ଆଗେ ବାଲ୍ୟ ଭୋଗ ଦେଇଦେଲା ପରେ ପଞ୍ଚାମୃତ ଭୋଗ। ବାବୁ ମୋ ପାଖରେ ବସିଥିଲେ। କର୍ପୂର ଆଳତି କରିଦେବି। କର୍ପୂର ଆଳତି ମୋର ପୁରା ସରିଯାଇଛି, ଏବେ ସମସ୍ତେ ଆଳତି ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସତରେ ମାର୍ଗଶିର ମାସ ଆସିଲେ
ଆଉ ଗୁରୁବାର ମାଣବସା ମାର୍ଗଶିର ମାସ ଆସିଲେ ଦେଖନ୍ତୁ ମୁଁ କେତେ ଅଗଣାରେ କେତେ ସୁନ୍ଦର ଭାବରେ ଝୋଟି ବଜାଇଛି। ବହୁତ ଭଲ ଲାଗେ ମୋତେ ଝୋଟି ପକାଇବା ପାଇଁ। ଆଉ ମୁଁ ବି ସବୁବେଳେ ବି ଆମ ଘରେ ବି ଯେତେବେଳେ ମୁଁ ବି ବାହା ବି ମାନେ ମ୍ୟାରେଜ୍ କରିନଥିଲି ସେତେବେଳେ ବି ମୁଁ ଝୋଟି ପକାଏ ଆମ ଘରେ। ଆଉ ଏବେ ମୁଁ ସବୁ ସରିଯାଇଛି। ଏବେ ଠାକୁରଙ୍କ ପାଇଁ ଭୋଗ ପାଇଁ ମୁଁ ପ୍ରସାଦ କେମିତି ବନେଇବି ସେଥିପାଇଁ ରେଡ଼ି କରୁଛି। ଚୁନା ଗ୍ରାଇଣ୍ଡର କରିଦେଲି ଆଉ ଟିକେ ଚଲେଇଦେବି ଦେଇକି ପିଠା ବନାଯିବ। ମାନେ ଠାକୁରଙ୍କର 7ଟା ଜିନିଷ ଭୋଗ ମୁଁ ଆଜି ତିଆରି କଲି। ଫାର୍ଷ୍ଟରେ ଦେଲି ପଞ୍ଚାମୃତ ଆଉ ମାଆଙ୍କର ବାଲ୍ୟ ଭୋଗ ଦେଲି। ତାପରେ ହେଉଛି ପିଠା ଆଉ ଆମର ଯେଉଁ ଘିଅରେ ସେ ପିଠାଟା ହେବ ପିଠା ଆଉ କ୍ଷୀରି। ଆଉ ତାପରେ ହେଉଛି ଶାଗ ପଖାଳ ଆଉ ସେ ଦହି କଡ଼ମା ହେଉଛି ତାପରେ ମଣ୍ଡା ପିଠା। ହାତରେ ପଡ଼ିଲା କି ଆଉ ଏବେ ଆମର ପିଠା ବନଉଛି। ଦେଖୁଛ ହଗୁରା ମୁତରା ଦିଅ ଘର ନେଇକି ଫସଲ କରିବା ଘର ନେଇକି 7ଟା ଚକୁଳି ବନାଯିବ। 7ଟା ଚକୁଳି ବନେଇବି।